ଜନ୍ମଦାତା, ଗୁରୁ, ଆଚାର୍ଯ୍ୟ, ଅନ୍ନଦାତା। ଭୟରୁ ରକ୍ଷା କରୁଥିବା ବ୍ୟକ୍ତିଙ୍କୁ ପିତା କୁହାଯାଏ। ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ସମସ୍ତ ଜାତିର ଗୁରୁ ବ୍ରାହ୍ମଣ। ନାରୀର ଗୁରୁ ତାର ସ୍ୱାମୀ, ମାତ୍ର ଅତିଥି ସମସ୍ତଙ୍କର ଗୁରୁ ଅଟନ୍ତି। ଏହି ଜଗତରେ 5 ଗୋଟି ଅମୂଲ୍ୟ ରତ୍ନ ଅଛି। ତାହା ହେଲା ସାଧୁ ସଙ୍ଗ, ହରିକଥା, ଦୟା, ଦୀନତା ଏବଂ ପରୋପକାର। ସୁଖୀ ହେବା ପାଇଁ ଧନର ପ୍ରୟୋଜନ ନାହିଁ। ଦରିଦ୍ର ମଧ୍ୟ ସଚରିତ୍ର ହେଲେ ସୁଖୀ ହୋଇପାରେ। ଦୁର୍ବଳର ବଳ ରାଜା, ବାଳକମାନଙ୍କର ବଳ କ୍ରନ୍ଦନ, ମୌନତା ମୂର୍ଖର ବଳ, ମିଛ କହିବା ଚୋରଙ୍କର ବଳ। ସୃଷ୍ଟିରେ କେହି କାହାର ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି, କିନ୍ତୁ କାର୍ଯ୍ୟକଳାପ ଓ ବ୍ୟବହାର ଦ୍ୱାରା ମଣିଷ ନିଜର ଶତ୍ରୁ ଓ ମିତ୍ର ସୃଷ୍ଟି କରିଥାଏ। ଜଣେ ଯେତେ ଭଲ କାମ କଲେ ବି କେହି ପ୍ରଶଂସା କରେନି, କିନ୍ତୁ ଯଦି କିଛି ଭୁଲ କରିଦେଇଛି, ତେବେ ସମସ୍ତେ କହିବାରେ ଲାଗିଯାଆନ୍ତି। ମୋର ମାତା ସତ୍ୟ, ପିତା ଜ୍ଞାନ, ଭ୍ରାତା ଧର୍ମ, ଭଗିନୀ ଦୟା, ପୁତ୍ର କ୍ଷମା ଏବଂ ପତ୍ନୀ ଶାନ୍ତି। ଏହି 6 ଜଣ ପରିବାରରେ ମୋର ଆତ୍ମୀୟ ସ୍ୱଜନ। ବିଦେଶୀ ଭାଷା ମାଧ୍ୟମରେ ଯଦି ଶିକ୍ଷାଦାନ ଚାଲେ, ତେବେ ଜାତି ତାର ସ୍ୱକୀୟ ସତ୍ତା ହରାଇ ବସିବ। ସତ୍ୟରେ ଚାରିପାଦ: ଧର୍ମ, ନ୍ୟାୟ, ଶାନ୍ତି, ସ୍ଥିରତାର ସଂସ୍ଥିତି। ତ୍ରେତାରେ ତିନି ପାଦ ଧର୍ମ ଓ ଗୋଟିଏ ପାଦ ଅଧର୍ମ, ଅସତ୍ୟ, ପାପ। ଦ୍ୱାପରେ ଦୁଇ ପାଦ ଧର୍ମ ଓ ଦୁଇ ପାଦ ପାପ। କଳିରେ ସବୁ କିଛି ଓଲଟ ପାଲଟ। ଚାରି ପାଦ ଯାକ ଅସତ୍ୟ, ଅଧର୍ମ ଓ ଅନ୍ୟାୟର ସ୍ଥିତି। ଜୟ ଶ୍ରୀ ଜଗନ୍ନାଥ।